ଆଜ୍ଞା। ଆପଣଙ୍କର ଆଗରୁ ମୋଦି ପଇସା ଆସୁନଥିଲା? ହଁ। ଆଚ୍ଛା, ଯୋଉଟା କି ବଟା ବାବୁ ଦେଇଥିଲେ ଆପଣଙ୍କର ଡକୁମେଣ୍ଟ କରିବା ପାଇଁ, ହୁଁ କରିଦେଲା ପରେ ଆପଣଙ୍କର ସବୁ ଟ୍ରାନ୍ସଫର ହେଇଯାଇଛି ମୋଦି ପଇସା। ହୁଁ ହୁଁ ତ ସେ ଯୋଉଟା କହିଥିଲେ ତମକୁ ଦବା ପାଇଁ, ସେଟା ହୁଁ ଯଦି ଆପଣ ଆଜି 5ଟା ସୁଦ୍ଧା ଦେଇଦେବେ, ହୁଁ ତାହେଲେ ସେଟା ଆମେ ଡିପୋଜିଟ କରିଦେବୁ ଆପଣଙ୍କର ଆକାଉଣ୍ଟକୁ 1 ତାରିଖରେ। 1 ରୁ 10 ତାରିଖ ଭିତରେ ଗୋଟେ ବଡ ଆମାଉଣ୍ଟ ଯିବ, ମାନେ 20,000 ଟଙ୍କା ଆସିବ। ହୁଁ ହୁଁ ବୁଝିପାରିଲେ? ହୁଁ ସେଇଟା ମୁଁ ତାଙ୍କୁ କହିଥିଲି, ହୁଁ ହୁଁ ଯେହେତୁ ସେ କଣ ଟିକେ ବ୍ୟସ୍ତ ଥିଲେ, ତାପରେ ଆଉ ଆପଣଙ୍କୁ କଣ ଦେଇନାହାନ୍ତି ତାକୁ, ସେ ସାର୍ କହିଥିଲେ। ଆପଣଙ୍କର ଟିକେ ଆଡ୍ରେସ କହିଲେ, ଆପଣଙ୍କର ନାଁ କଣ? କଣ କହିଲେ? ଆପଣଙ୍କର ଆଡ୍ରେସ ଟିକେ ଦିଅନ୍ତୁ, ଆପଣଙ୍କର ନାଁ କଣ? ମୋ ଆଡ୍ରେସ ଟା ଆପଣ ନେଇକି କଣ କରିବେ? କହୁନାହାନ୍ତି ସାର୍, ଆମେ କେମିତିରେ ଜାଣିବୁ ଆପଣ କିଏ ବୋଲି? କଣ କହିଲେ? ଆପଣ କିଏ ବୋଲି ଆମେ କେମିତିରେ ଜାଣିପାରିବୁ? ଆପଣଙ୍କର ନାଁ ଟିକେ କୁହନ୍ତୁ। ଆଚ୍ଛା, ମୋ ନାଁ ଟା ହଉଛି ଦୀପୁ। ଦୀପୁ କୋଉଠି ଆପଣଙ୍କର ଘର? ଆମ ଘର ହଉଛି ଗୋହିରା। ଗହିରା। ଦୀପୁ ହୁଁ। କୋଉ ଦୀପୁ? ଗୋହିରା। ହଁ ଯେ ଦୀପୁ କୋଉ ସାହିର ଆପଣଙ୍କର? ଆପଣଙ୍କର ପଥରକୁଣ୍ଡି ସାହି ଜାଣିଛନ୍ତି? ଆଜ୍ଞା। ସେଇଠି। ହୁଁ ହୁଁ। ଏଟା ଆପଣଙ୍କର ଏକା ନୁହଁ, ଆପଣଙ୍କ ଗାଁରେ ବହୁତ ଲୋକଙ୍କର କାମ ହେଇଛି। ହୁଁ ସମସ୍ତଙ୍କର ସେମିତି ଆସିଛି। ହୁଁ ହୁଁ। ଆପଣଙ୍କୁ ସେ ଯୋଉଟା ଡିଲ୍ କରିଥିଲେ, ଆପଣ କାହିଁକି ଲେଟ୍ କରୁଛନ୍ତି? କୋଉଟା ଡିଲ୍ ହେଇଛି? ପିଏମ୍ ସିଏ କିଷାନ ତ ସେମିତି କିଛି ଡିଲ୍ କଣ ନାହିଁ। କଣ କହିଥିଲେ ସିଏ? କିଏ? ଯେତେବେଳେ ଆପଣ ହୁଁ ଯୋଉ ବଟ ବାବୁ ସାଙ୍ଗରେ କଣ କଥା ହେଇଥିଲେ? ହୁଁ ହୁଁ। ସେ ଆପଣଙ୍କୁ କଣ କହିଥିଲେ ପ୍ରଥମରୁ ମତେ ଟିକେ କୁହନ୍ତୁ? ହୁଁ ହୁଁ। କୁହନ୍ତୁ। ଆଉ ଲୋକଙ୍କର ପକେଇକି ପଇସା ନଉଛନ୍ତି ତାହେଲେ? ମାନେ ବୁଝିପାରିଲେନି? ଲୋକଙ୍କର ପିଏମ୍ କିଷାନ ଯୋଉ ଆପ୍ଲାଏ କରିକି ଆଚ୍ଛା। ଏଇ ଯୋଉ ପିଏମ୍ କିଷାନ ଯୋଜନା ଟା, ଆଜ୍ଞା ଯୋଉ ଲୋକମାନଙ୍କର ବନ୍ଦ ହେଇଯାଇଛି, ହୁଁ ସେ ସାରା ଜୀବନ ଆଉ ପାଇପାରିବେନି। ହୁଁ ହୁଁ। ଯେହେତୁ ଏଇଟା ଗଭର୍ଣମେଣ୍ଟ ପଇସା। ଗଭର୍ଣମେଣ୍ଟ? ଗଭର୍ଣମେଣ୍ଟ ପଇସା କାହିଁକି ସେଟା ପଡିକି ରହିବ? ହୁଁ ଗରିବ ହୁଁ ଲୋକମାନଙ୍କର ଯୋଜନା ହେଇଛି, ସେମାନେ ପାଇବେ। ହୁଁ ହୁଁ। ତେଣୁକରି ଆମ ଉପରେ ଯୋଉ ସାର ମାନେ ଅଛନ୍ତି, ସେମାନେ କରୁଛନ୍ତି ତାକୁ। ହୁଁ ହୁଁ। ତ ସେମାନେ ଯଦି ସେଥିରୁ ତାଙ୍କର ଯେତିକି ଡିମାଣ୍ଡ ଅଛି, ସେତିକି ସେ ଥରେ ନେଇଯିବେ। ହୁଁ ହୁଁ। କିନ୍ତୁ ସାରା ଜୀବନ ଆପଣ ସେ ପଇସା ଟା ପାଇପାରିବେ। ଏବେ ଆପଣ 2,000 ଟଙ୍କା ଲେଖା ପାଉଛନ୍ତି ପ୍ରତ୍ୟେକ 3 ମାସରେ ଥରେ। ହୁଁ ମୋଦି ଡିକ୍ଲାର କରିଦେଇଛି ହୁଁ ଯେ ସେଇଟା 4 ମାସ ନା 2 ମାସ ପରେ ପୁଣି 4,000 ଟଙ୍କା ହେଇଯିବ। ହୁଁ ହୁଁ। ତ ଆପଣ ଯେତେ ଦିନ ବଞ୍ଚିବେ ପ୍ରତ୍ୟେକ 3 ମାସରେ ସେତେ 4,000 ଟଙ୍କା ଲେଖା ପାଇବେ। ହୁଁ ହୁଁ। ତାହେଲେ ସେଟା ଆପଣ କେତେ ଲକ୍ଷ ଟଙ୍କା ଇନକମ କରିବେ ଚିନ୍ତା କରନ୍ତୁ। ହୁଁ ହୁଁ। ବୁଝିପାରିଲେ? ସାର୍ ସେମିତି ତ ପିଏମ୍ କିଷାନ ସେମିତି ତ କିଛି ନଥିଲା। କଣ ଇନଷ୍ଟ୍ରକ୍ସନ ତ ସେମିତି କିଛି ନାହିଁ, ସବୁ ପକେଇ ପାରିବେ ଯୋଉ ଚାଷୀ ମାନେ ପକେଇ ପାରିବେ। ସମସ୍ତଙ୍କର ନା ପଇସା ଆକାଉଣ୍ଟ କୁ ଆସିବ ବୋଲି, ଏମିତି ତ ନା ସ୍କିମ୍ ନଥିଲା। ଯୋଉମାନେ ପଟ୍ଟାରେ ଆପ୍ଲାଏ କରିପାରିବେ ସେଇମାନେ ହିଁ ପାଇପାରିବେ, ସେମିତି ସ୍କିମ୍ କଣ? ହୁଁ ସ୍କିମ୍ ହୁଁ ତ ସେମିତି କିଛି ନାହିଁ, ଯୋଉମାନେ ପଟ୍ଟାରେ ଆପ୍ଲାଏ କରିଥିଲେ ସେଇମାନଙ୍କର ଆସିବ ନା। ହଁ ଯୋଉମାନଙ୍କର ପଟ୍ଟା ଅଛି, ସେମାନେ ତ ଆପ୍ଲାଏ କରିଥିଲେ, ସେମାନେ ହିଁ ତ ପାଉଛନ୍ତି। ହୁଁ। ଆଉ ଯୋଉ ଆପଣ କହୁଛନ୍ତି ଏଇଟା ଆହୁରି ବନ୍ଦ ହେଇଯିବ କଣ? ଆରେ ଆପଣ ବୁଝିପାରିଲେନି କଥାଟା। ସେମିତି ତାହେଲେ ଆପଣଙ୍କ ଗାଁରେ 3 ଭାଗ ଚାଷୀ କାହିଁକି ପାଉନଥିଲେ? ମିନିମମ୍ ଆମ ଗାଁରେ ପଟ୍ଟା ନାହିଁ ତାଙ୍କର। ଯୋଉ ଚାଷୀ ଗୁଡା ଚାଷ କରୁଛନ୍ତି ନା ନାଇଁ ପଟ୍ଟା ନାହିଁ ନାଇଁ ମୁଁ ତାଙ୍କର। ସେ କଥା କହୁନି, ମୁଁ ସେ ଆଜ୍ଞା କଥା କହୁନି। ଆପଣଙ୍କ ଗାଁରେ ଯୋଉ ମୁଁ 15-20 ଜଣଙ୍କର କରିଛି, ହୁଁ ସେମାନେ କେମିତି ପାଇଲେ ତାହେଲେ? ତାଙ୍କର କାହିଁକି ତାହେଲେ ବନ୍ଦ ହେଇଯାଇଥିଲା, ସେଇଟା ମତେ କୁହନ୍ତୁ? ହୁଁ ହୁଁ। ଆପଣଙ୍କର ମାନିନିଅ ଆପଣ ପକେଇଦେଲେ, ହୁଁ ସିଏ ବନ୍ଦ ହେଇଗଲା, ଆଉ ଆପଣ ସାରା ଜୀବନ ପାଇପାରିବେ? ସେଟା ପାଇପାରିବେନି ଆପଣ। ହୁଁ ହୁଁ। କାରଣ ସେ ଆକ୍ଟିଭ ହେଲାନି, ଡିଆକ୍ଟିଭ ହେଇକି ପଡିଲା। ହୁଁ ହୁଁ। ବୁଝିପାରିଲେ ତ ଆପଣ? ଆଜ୍ଞା। ଆମ କହିବା କଥା, ଗରିବ ଲୋକ, ଆମେ ହେଲେ ଗରିବ ଲୋକ ସବୁ। ହୁଁ ହୁଁ ଯଦି ଆମ ପଇସାକୁ ମାନେ ବ୍ଲକ କରିକି ପକେଇ ଦିଆଗଲା, ହୁଁ ଆମର କିଛି ଲାଭ ହବନି। ତ ହୁଁ ଯଦି ଆମଠୁ କେହି ଜଣେ ତାର ସେ ଯେତିକି ଡିମାଣ୍ଡ କରୁଛି ଥରୁଟିଏ ନବ, ହୁଁ ନେଇଯାଉ, ମୁଁ ସାରା ଜୀବନ ପ୍ରଫିଟ ପାଇବି। ବୁଝିପାରୁଛନ୍ତି ମୋ କଥା? ହୁଁ ହୁଁ। ଜିନିଷ ହଉଛି ଏଇଆ, ତ ତାର ଗୋଟେ ଅଛି
ମାନେ ଯୋଉମାନଙ୍କର କାଳେ ସମସ୍ତେ ପାଉଛନ୍ତି ଏଇ ଯୋଉମାନଙ୍କର ସବୁ ବନ୍ଦ ହେଇଯାଇଥିଲା ହୁଁ ସେମାନଙ୍କର ମାନେ ଯେତିକି ଆମାଉଣ୍ଟ ସେ ମାଗିଥିଲେ ତାକୁ ଦେଇଦେଲେ ସେ ସେଟାକୁ ଡିପୋଜିଟ୍ କେତେ ଜଣ କରିଦେଲେ ସାର୍ ପୁଣି ଦେଇଥିଲେ ଏମିତି? ଆପଣଙ୍କର ବହୁତ ଲୋକ ଦେଇଛନ୍ତି ଆପଣ ବହୁତ ବଟ ଲୋକ ମାନେ ବାବୁଙ୍କୁ ହେଲେ ବି ଯୋଗାଯୋଗ କରନ୍ତୁ। ପିଏମ କିଷାନ ପଇସା ଯୋଉ ଆସିଥିଲା ଆପଣ ନେଇ ଯାଇଛନ୍ତି ତ କେତେ ଜଣଙ୍କ ପାଖରୁ ଆଣିଛନ୍ତି? ଆରେ ସେଇଟା ଆପଣ ବଟ ବାବୁକୁ ପଚାରନ୍ତୁ ମତେ ପଚାରିଲେ କଣ ହବ? ଆପଣ ନା ଅଫିସର ନା? ହେଲା କଣ ହେଲା ମୁଁ ଡିଟେଲ୍ସ କହିପାରିବିନି କିନ୍ତୁ ମୋ କାହିଁକି ପାଖରେ ଏବେ ମୁଁ କହିପାରିବେନି ଲିଷ୍ଟ ବାହାର ସାର୍? କରିପାରିବିନି। କାହିଁକି ସାର୍ କହିପାରିବେନି? ଏବେ ଜଷ୍ଟ ମୁଁ ଉଠିଲି କଣ ତମ ଅଣ୍ଡରରେ ମୁଁ ଅଛି ତମେ ଯାହା କହିବ ନାଇଁ ସେଇଆ ନାଇଁ କହିବି। ନାଇଁ ସାର୍ ଅଣ୍ଡର ନୁହେଁ ଆମେ ଆଉ ପୁଣି ଜାଣିବା ପାଇଁ ଚାହୁଁଛୁ। ଶୁଣନ୍ତୁ ଗୋଟେ ଜିନିଷ ଆଜ୍ଞା ତାଙ୍କ ସାଙ୍ଗରେ ସୁନାରାମ ମାରାଣ୍ଡି ସାଙ୍ଗରେ ଆଜ୍ଞା କଥା ହେଇଥିଲା ଯାହା ଆଜ୍ଞା ଯଦି ଆପଣ ନଦେବେ ଆପଣଙ୍କୁ ବାଧ୍ୟ ନୁହେଁ ହୁଁ କିନ୍ତୁ ପରବର୍ତ୍ତୀ ସମୟ ଯେକୌଣସି ଯୋଜନାରେ ଆପଣ ସେଥିରେ ଭାଗିଦାରୀ ହେଇପାରିବେନି ସେଟା ବି କାହିଁକି ଆପଣ ସାର୍ ତାଙ୍କ ସାଙ୍ଗରେ କାହିଁକି ଡିଲ୍ ସାର୍ ହେଇଥିବ କାହିଁକି ସାର୍? ସେଟା ସେଇ ଡିଲ୍ ହେଇଥିବ ଜାଣିଥିବେ ସେ ଏମିତି ସୁନାରାମ ସାର୍ ତ ମାରାଣ୍ଡି ଆପଣ ତ ଜାଣିଥିବେ ଧମକ ତାଙ୍କ କଥା ଦଉଛନ୍ତି ହେଇଥିଲା। ଆପଣ ଯଦି ପଇସା ଆମେ ନ ଦେମୁ ଆପଣ ତ ହୁଁ କୋଉ ଜିନିଷ ବି ଭାଗିଦାର ପାଇଁ ମନା କରୁଛନ୍ତି ସିଧା ସିଧା। ଆଜିକାଲି ଯେକୌଣସି କାମଟେ ହଉ ଯଦି ଗୋଟେ ଲୋକ କାମ କରିଦଉଛି ଆପଣଙ୍କର ତମେ ତାକୁ ଗୋଟେ ମଜୁରୀ ଦଉଛନ୍ତି ନା ଦଉନାହାନ୍ତି? ହୁଁ ଦେଉଛନ୍ତି ଆପଣ ବାସ୍ ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ କରୁଛନ୍ତି ଆପଣଙ୍କୁ ତ ମଜୁରୀ ଦିଆ ହଉଛି ଲୋକଙ୍କୁ ପାଖରୁ କାହିଁ ଠକଉଛନ୍ତି? ଏଇଟା ତ ଠକିକିରି ନିଆ ହେଲାନି ତାଙ୍କୁ ଡିଲ୍ କରିକି ନିଆ ହେଇଛି ଠକା ହେଇନି। ତାଙ୍କ ପାଇଲେ ଖୁସି ହେଲେ ମାନେ ଶୁଣ ତାଙ୍କ ପଇସା ଆସିଲା ଖୁସି ମାନେ ହେଲେ ଆପଣ କରିବା ତାଙ୍କ ପାଖରୁ ନେବେ। ସେମିତି ଏଇଟା ଡିଲ୍ ହେଇଥିଲା। ଆପଣ ଶୁଣନ୍ତୁ ଆପଣ ଯଦି ଅନଲାଇନ ରେ କରୁଛନ୍ତି ତାହେଲେ ତାଙ୍କୁ ଆଗେ ଦବାକୁ ପଡୁଛି। ହୁଁ ହୁଁ ବୁଝିପାରିଲେ ଆଜ୍ଞା ଏଥିରେ ଆପଣଙ୍କଠୁ ଟଙ୍କାଟେ ବି ପଇସା ଆଗରୁ ନିଆ ହଉନି। ହୁଁ ହୁଁ ତ ସ୍ୱାର୍ଥ କାହାର ଅଛି ଆମର ଏଇଟା ଯଦି ସ୍ୱାର୍ଥ ଥାନ୍ତା ଅଫଲାଇନ ଥିଲା ନା ଆପଣ ଅନଲାଇନ ଥିଲା? ଶୁଣନ୍ତୁ ଆଜ୍ଞା ଯଦି ଆପଣଙ୍କୁ ଠକିକିରି ନେବା ପାଇଁ ଚାହିଁଥାନ୍ତେ ତାହେଲେ ସବୁ ପଇସା ଟ୍ରାନ୍ସଫର କରିକି ନେଇ ହବ ହୁଁ ବୁଝିପାରିଲେ ଏମିତି ବି ଲୋକଙ୍କଠୁ କରି ହଉଛି। ହୁଁ ସେଇଟା ଆପଣ କାହିଁକି ବୁଝିପାରୁନାହାନ୍ତି ହୁଁ ହୁଁ ଯଦି ଲୋକଙ୍କୁ ଠକିବାର ଥିଲା ଏମିତି ଆପଣଙ୍କର ଆକାଉଣ୍ଟ ରୁ ଯେତିକି ପଇସା ବି ଆସିଥିବ ସବୁ ତ ନେଇ ହୁଅନ୍ତା ନା। ହୁଁ ହୁଁ ଆପଣ ଆଗେ ଯୋଉଟା ଯାଇକିରି କରୁଛନ୍ତି ଅନଲାଇନ ରେ ଆଗେ ଆପଣଙ୍କୁ ଦବାକୁ ପଡୁଛି ପଇସା ଏଥିରେ ଟଙ୍କାଟେ ପଇସା ଦବାକୁ ପଡୁନି। କାହାକୁ ବି ହୁଁ ବାଧ୍ୟ ବି କରାଯାଉନି ହୁଁ ଆପଣଙ୍କ ହୁଁ ଖୁସି ହେଲେ କରିବେ ନହେଲେ ନାଇଁ ଏଥିରେ କଣ ଅଛି। ଗଭର୍ଣ୍ଣମେଣ୍ଟ ଆମକୁ ପଇସା ଦଉଛି। ହୁଁ ହୁଁ କିନ୍ତୁ ଆପଣଙ୍କ ହିସାବରେ ଡିଲ୍ ହେଲା ପରେ ଆପଣ ଯଦି ଏମିତି କୋଶ୍ଚେନ କରାଯିବ ଏମିତି କୋଶ୍ଚେନ କରିବେ କଣ ହବ? ହୁଁ ହୁଁ କାରଣ ଆପଣଙ୍କର କଥାରେ ଭ୍ୟାଲୁ ନାହିଁ କିଛି ଆପଣ ଠକିବା ପାଇଁ ଚେଷ୍ଟା କରୁଛନ୍ତି ଲୋକଙ୍କୁ। ଆପଣ ତ ଠକୁଛନ୍ତି। ଆପଣ ପ୍ରଥମ ଠକୁଛନ୍ତି ଆପଣଙ୍କୁ ଠକା ହେଇନି କାହିଁକି ନା ହୁଁ ଆପଣଙ୍କ ହୁଁ ସାଙ୍ଗରେ ଡିଲ୍ ହେଇଥିଲା। ହୁଁ ହୁଁ ଆପଣ ପଇସା ପାଇ ସାରିଲା ପରେ ଏମିତି କୋଶ୍ଚେନ କରୁଛନ୍ତି ତ ଆପଣ ଆମକୁ ଠକୁଛନ୍ତି ନା। ସାର୍ ପିଏମ କିଷାନ ତ ହଉଛି ପ୍ରଧାନମନ୍ତ୍ରୀ ହଁ ପୁରା ଚାଷୀ ଯୋଜନା ଟା ସେଇଟା ହୁଁ କାହିଁକି ଆପଣଙ୍କୁ ଦିଆହବ ପଇସା? ମାନେ ଆପଣ ପଇସା ଦବା ପାଇଁ ଚାହୁଁନାହାନ୍ତି ଏଇଆ ତ? ହ୍ୟାଲୋ ଆଜ୍ଞା ଯୋଉ ଆ କହୁଛନ୍ତି ନା ହୁଁ ଯଦି ଏଇ ପଇସା ନଦବ କୌଣସି ର ଭାଗିଦାର ହବନି ଏଇଟା ହୁଁ ସ୍କିମ୍ ଆପଣଙ୍କର ବନ୍ଦ କରାହବ ମାନେ ଫ୍ରଡ କରୁଛନ୍ତି ତାହେଲେ ତ। ଆରେ ବନ୍ଦ କରାହବନି ଏଇ ତ ସିଷ୍ଟମ ଟା ଏବେ ସେଇଆ ସାର୍ ଆପଣ ଯୋଉ କହିଲେ ପଇସାଟା ଦେବେ ଆପଣ ତ ଆପଣ ଏବେ ଯୋଉ ହିଁ କହିଲେ ସେମିତି ହଁ ମୁଁ କିଛି ଭୁଲ କହିଲି ଯେ ପଇସାଟା ଆପଣ ଦେବେ ସେଇଟା ଡିପୋଜିଟ୍ ନହେଲେ ଆପଣଙ୍କ ଆକାଉଣ୍ଟକୁ 20,000 ଟଙ୍କା ଆସିବନି। କାହିଁକି ଆସିବନି? ଆପଣ ଦେଖନ୍ତୁ ଚେଷ୍ଟା କରନ୍ତୁ। ସାର୍ ସେଇଟା ମୁଁ କାହିଁକି କହିଦେବି ଆସିବନି ସେଇଟା କହୁନାହାନ୍ତି ସ୍କିମ୍ ଟା କଣ କେମିତି ପ୍ରୋସେସ ଅଛି? ହଁ 20,000 ଏଇ ଯୋଉ ଟଙ୍କା ଆସିବନି କଣ ପାଇଁ ଡିପୋଜିଟ ନ କଲେ କଣ ପାଇଁ ଆସିବନି ସେଇଟା ଟିକେ କୁହନ୍ତୁ? ଏଇ ଯୋଉ ପଇସା ଟା ଡିପୋଜିଟ କରାଯିବ ଆପଣଙ୍କର ଯୋଉ କାମ ହେଲା ଯୋଉମାନେ କାମ କରୁଛନ୍ତି ସେମାନେ କଣ ଖାଲିଟା କରିଦେଇଛନ୍ତି? ହୁଁ କାହିଁକି ଆପଣଙ୍କର ସେ କାମ ପିଏ କରିବେ କଣ ପାଇଁ? କଣ ପାଇଁ କାମ କରିବେ ମତେ ସାର୍ ଖାଲି ଟିକେ କୁହନ୍ତୁ ଆପଣ ପିଏମ ନ କିଷାନ ଟା ପାଇଲେ କଣ ଅସୁବିଧା ସେଇଟା କଣ ଟିକେ ହେଲା? ଟିକେ ବୁଝେଇଲେ ଟିକେ କହିଲେ କିଛି ଟିକେ ବୁଝେଇବା ଦରକାର ନାହିଁ ଆପଣ ରଖନ୍ତୁ ଯଦି ଏତେ ଯୁକ୍ତି କରନ୍ତୁନି ସକାଳୁ। ଯୁକ୍ତି ଆପଣଙ୍କ ନୁହେଁ ସାଙ୍ଗରେ ସାର୍ ଯାହା ଜାଣିବା ଡିଲ୍ ପାଇଁ ହେଇଛି ଯୁକ୍ତି କିଛି ଏଇଟା ଆପଣ ନୁହଁ ଯେମିତି କଥାବାର୍ତ୍ତା କରୁଛନ୍ତି ଏରା ଯୁକ୍ତି ସହ ସମାନ। ହୁଁ ହୁଁ ବୁଝିପାରିଲେ ଆପଣ କହୁଛନ୍ତି ସବୁ ଠିକ। ଶୁଣନ୍ତୁ ଯଦି ଆପଣ ନଦବାକୁ ଚାହୁଁଛନ୍ତି ନ ଦିଅନ୍ତୁ କିଛି ପ୍ରୋବ୍ଲେମ ନାହିଁ। ହୁଁ ୟା ପରବର୍ତ୍ତୀ ଷ୍ଟେଜ ରେ କଣ ପାଇଁ ଆସିଲାନି କାହିଁକି ଆସିଲାନି ସେଟା ଆଉ କିଛି ବୁଝା ହବନି କହିଲେ ବି ଶୁଣା ହବନି। ସାର୍ କାହିଁକି ଦିଆହବ ସେଇଟା ଟିକେ କୁହନ୍ତୁ ଟିକେ? ସେଇଟା ଶୁଣନ୍ତୁ ତାଙ୍କୁ ଡିଲ୍ ହେଇଥିଲା ସେଇଆ ଯେ ହୁଁ ଆମେ ତମର କାମ କରିଦବୁ ନହେଲେ ସେଇ ପଇସା ଟା ପାଇପାରିବ ନାହିଁ ହୁଁ ହୁଁ ସେଇଥିପାଇଁ ହିଁ ଡିଲ୍ ଟା ହେଇଥିଲା ବୁଝିପାରିଲେ ଏଥର? ଓହୋ ଆପଣ ଗୋଟେ କାମ କରିପାରୁନାହାନ୍ତି ତ ଗୋଟେ ଲୋକଙ୍କ ଦ୍ଵାରା କାମ ହେଲା ସିଏ କହିଲା ମୁଁ ଏତିକି ଟଙ୍କା ନେବି ତାପରେ ଯାଇକିରି କାମଟା କରିଦେବି ବୁଝିପାରିଲେ? ପିଏନ ମୋ କଥା ବୁଝିପାରୁଛନ୍ତି ତ ହୁଁ ପିଏମ କିଷାନ ହଉ କାଳିଆ କିଷାନ ମାନେ କାଳିଆ ଯୋଜନା ହଉ ଯେକୌଣସି ଯୋଜନା ହଉ ହୁଁ ହୁଁ
କି ଆପଣଙ୍କର ଘର କାମ ହଉ କି ଘର ବିଲ୍ ହଉ ଯେକୌଣସି ହଉ ଆପଣ କରିପାରିବେନି ସରପଞ୍ଚକୁ ଧରିକି ବିଲ୍ ଟା କରିଦେଲେ ସରପଞ୍ଚ କହିଲା ମତେ ଖର୍ଚ୍ଚ ଦବ। ଆପଣ ଦଉଛନ୍ତି ନା ଦଉନାହାନ୍ତି? ଏମିତି ଦଉଛନ୍ତି କି ତାହେଲେ ଦଉନାହାନ୍ତି? ହଁ ଦେଉଛୁ। ବାସ୍ ଏଥର ବୁଝି ଯାଇଥିବେ ଆଉ କିଛି ପ୍ରଶ୍ନ କରିବେନି। ଯଦି ଆଜି 6ଟା ସୁଦ୍ଧା ଯଦି ଆପଣ ଯଦି ତାକୁ ଡିପୋଜିଟ୍ ନ କରିବେ ତାହେଲେ ଆଜ୍ଞା। ହୁଏତ ଆପଣଙ୍କର ଯୋଉ 20,000 ଟଙ୍କାଟା ଆସିବା କଥା ହୁଁ। ସେଇଟା ପାଇପାରିବେନି। ହଁ ହଁ। ବୁଝିପାରିଲେ? ବୁଝିଲି ବୁଝିଲି। ଆରେ ଆପଣଙ୍କର ବୋଲି ଏକା ନୁହେଁ, ଯେତିକି ଲୋକଙ୍କର ସବୁ ପଇସା ଆସିଛି ସେମାନେ ସମସ୍ତେ ଦେଇ ସାରିଛନ୍ତି। ହୁଁ। ଖାଲି ଏଇ ଗୋଟିଏ ଲୋକ ବାକି ଅଛି ଯିଏକି ଏତେ ପ୍ରଶ୍ନ କରୁଛି। କିଛି ଦରକାର ନାହିଁ, ଆପଣ ଜୋର ଜବରଦସ୍ତ ନାହିଁ। ହୁଁ। କିନ୍ତୁ ଏଇ 20,000 ଟଙ୍କା କଣ ପାଇଁ ଆସିଲାନି ସେଇଟା ପରେ ଆଉ ଆପଣ ପଚାରି ପାରିବେନି କି ଆପଣଙ୍କ କଥା କେହି ଶୁଣିବେନି। ହୁଁ। ଆପଣଙ୍କର କାମ କଲେ, କାମ କରିବା ପୂର୍ବରୁ ଆପଣ କହିଲେ ହଁ କରିଦିଅ, ପଇସା ଆସି ସାରିଲା ପରେ ତମେ ଏତେ ପ୍ରଶ୍ନ କରିବ, ହୁଁ। ଏଇଟା କଣ ଠିକ? ନିହାତି ସାର୍ ଠିକ। ଲୋକ ପିଏମ କିଷାନ ହଉଛି ଚାଷୀ ମାନଙ୍କୁ ସୁବିଧା ପାଇଁ ଦିଆ ହଉଛି ଟଙ୍କା। ହଁ ମନା ତ ନାହିଁ, କାହିଁକି ଏତେ ବର୍ଷ ହେଲାଣି କାହିଁକି ଆସୁନଥିଲା? ସ୍କିମ୍ ସେତେବେଳେ ନଥିଲା। ହଁ କଣ ନଥିଲା? ସ୍କିମ୍ ନଥିଲା, ତାଙ୍କର ଡକୁମେଣ୍ଟସ କଣ ହେଇଯାଇଥିବ। ଡକୁମେଣ୍ଟ ହେଇଯାଇଥିବ, ପୁଣି ଆପେ ଠିକ ହେଇଗଲା ଅଟୋମେଟିକ। ହୁଁ। ଅଟୋମେଟିକ ହଉ ଠିକ ହେଇଗଲା। ନେଇଯିବେ ସାର୍ ପଇସା ନେଇଯିବେ ତାହେଲେ। ଶୁଣନ୍ତୁ ଆପଣ ଯୋଉ କଥା କହିଲେ ହୁଁ ଅଟୋମେଟିକ ଠିକ ହେଇଗଲା। ଆପଣଙ୍କ ଗାଁରେ ଯୋଉମାନେ ରେଗୁଲାର ପାଉଛନ୍ତି ସେମାନେ ପାଉନାହାନ୍ତି? ହୁଁ। ଆଁ ନିଜେ ଚିନ୍ତା କରନ୍ତୁ, ଯଦି ଡକୁମେଣ୍ଟ ଭୁଲ ଥିଲା ଏତେ ବର୍ଷ ହେଲାଣି ଅଟୋମେଟିକ ଠିକ ହେଇଗଲା। ହୁଁ। ଆପଣ ଦେଖନ୍ତୁ ଶିକ୍ଷିତ ଲୋକ କିନ୍ତୁ ଏମିତି ମାନେ ଓଲଟା ପ୍ରଶ୍ନ କରୁଛନ୍ତି ସେଟା ଭଲ ଲାଗୁନି। ଗୋଟେ ଜିନିଷ ଶିକ୍ଷିତ ନୁହେଁ ଜଣଙ୍କ ସାର୍, ସାଙ୍ଗରେ ଶୁଣନ୍ତୁ ଯୋଉମାନେ ମୁଁ ପିଏମ କହିସାରେ କିଷାନ ଫ୍ରଡ କରିକି ନେଇ ଯାଉଛନ୍ତି ନା। ଫ୍ରଡ କାହିଁକି ନା କରିକି ଯୋଉମାନେ ଶୁଣନ୍ତୁ ଫ୍ରଡ ଆଜ୍ଞା କରିକି ଯୋଉମାନେ ନଉଛନ୍ତି ସେମାନେ ଆଡଭାନ୍ସ ମାଗିବେ, ଭାଇ ଆମେ କାମ କରିବୁ ଆମକୁ ଏତିକି 1,000 ଟଙ୍କା ଦିଅ। ଠିକ ହୁଁ କହୁଛି କି ଭୁଲ କହୁଛି? ହୁଁ ତମେ ନିଜେ ଚିନ୍ତା କର, ମୁଁ ଯଦି ଫ୍ରଡ କରିକି ନେଇଥାନ୍ତି ହୁଁ ତ ତମକୁ ମୁଁ ଆଗତୁରା କହିଥାନ୍ତି ଯେ ଆଜ୍ଞା ମତେ 5,000 ଟଙ୍କା ଦବାକୁ ପଡିବ ତମକୁ, ନେକ୍ସଟ ଟାଇମ ଯେତେବେଳେ ହେଇସାରିବ ଆଉ ରେଷ୍ଟ ପଇସା ମୁଁ ନେବି। ସେମିତି କିଛି ଆପଣଙ୍କ ସାଙ୍ଗରେ ଡିଲ୍ ହେଇଛି କି? ହୁଁ। ହେଇଛି ସେମିତି? ଆପଣ ତ ସେତେବେଳେ ବି ପ୍ରଶ୍ନ କରିପାରିଥାନ୍ତେ ଏତେ ସବୁ। ହୁଁ। ସେତେବେଳେ କାହିଁକି କହୁଥିଲେ କରିଦିଅ ବୋଲି? ଗୋଟେ ଜିନିଷ ଶୁଣନ୍ତୁ, ମଣିଷ ପଣିଆ ଦୃଷ୍ଟିରୁ ହୁଁ। ଆପଣଙ୍କର କାମ ହେଇସାରିଲା ପରେ ଏତେ ସବୁ କୋଶ୍ଚେନ ଟା ଠିକ ନୁହଁ। ହୁଁ। ଏମିତି ସବୁ କୁହାଯାଏନି। ଯିଏ ଠକିକିରି ନବ ସେ ଆଗତୁରିଆ ଆଡଭାନ୍ସ ମାଗିବ, ଆଜ୍ଞା ମତେ ଏତିକି ଟଙ୍କା ଦିଅନ୍ତୁ ନହେଲେ ମୁଁ ଏଇ କାମ କରିପାରିବିନି। ହୁଁ। ଏଇଟା ମାନେ ଗୋଟେ କାଲାଟେ ବି ହବ ସିଏ କହିଦବ। ହୁଁ। ବିନା ପଇସାରେ ତମ କାମ ହବ, ହୁଁ କାମ ହେଇସାରିଲା ପରେ ତମ ଆକାଉଣ୍ଟ କୁ ପଇସା ଆସିବ। ତାପରେ ଯାଇକି ତମେ ୱିଡ୍ର କରିକି ଦଉଛ, କେତେ ମାନେ ଭରସା ଆଉ ବିଶ୍ୱାସରେ ଛଡା ହଉଛି ସେତିକି ତ ଚିନ୍ତା କରନ୍ତୁ। ଫ୍ରଡ୍ ହୁଁ କରିକି ନଉଛନ୍ତି କି ନାହିଁ। ହୁଁ। ଆମେ ଡେଟ୍ ଦଉଛୁ ଲୋକଙ୍କୁ, ଗୋଟେ ମାସ ଭିତରେ ଆପଣଙ୍କର ପଇସା ପଳେଇ ଆସିବ କି 15 ଦିନ ଭିତରେ ପଇସା ପଳେଇ ଆସିବ, କିନ୍ତୁ ତା ଭିତରେ ସେଥିରେ ବି 10-15 ଦିନ କି 20 ଦିନ ଲେଟ୍ ହେଇଯାଉଛି। କାହିଁକି? ଯେହେତୁ ନେଟ୍ କାମ। ହୁଁ। ଆପଣ ଶିକ୍ଷିତ ଲୋକ ହେଇକି ଏମିତି ସବୁ କୋଶ୍ଚେନ ସକାଳୁ ସକାଳୁ କରୁଛନ୍ତି ଭାଇ। ହୁଁ। ହଉ ଠିକ ଅଛନ୍ତି, ଦେଖନ୍ତୁ କଣ କରୁଛନ୍ତି ଆପଣ ଦେଖନ୍ତୁ। ହୁଁ। କହିଦେବେ ଆଜି 6ଟା ପର୍ଯ୍ୟନ୍ତ ଅଛି ତାର ଡେଟ୍। ହୁଁ। ଯଦି ସେ ହୁଏତ ଦିଅନ୍ତି ପଇସା ହୁଁ ତାହେଲେ ତାଙ୍କର ଆପଣଙ୍କୁ ଦିଆହବ ଡିପୋଜିଟ୍ ହେଇଯିବ। ତାହେଲେ। ଆଜ୍ଞା। ଆପଣଙ୍କର ଘର କୋଉ ସାଇଡରେ ଅଛି? କଣ କହିଲେ? ମତେ କିଛି ଦବା ଦରକାର ନାହିଁ, ମୁଁ ଘରେ ରହୁନି। ଆଜ୍ଞା ସେଇଟା ଆପଣ ଯାହା ସାଙ୍ଗରେ ସେ ଡିଲ୍ କରିଥିଲେ ତାଙ୍କୁ ଦେଇଦେବେ ବାସ୍। ହୁଁ। ସେ ଡିଲ୍ କରିଥିଲେ ଆପଣଙ୍କୁ ହିଁ ତ ଦବ, ଆମେ ଯଦି ଡାଇରେକ୍ଟ ଆପଣଙ୍କୁ ଦେବୁ କଣ ଅସୁବିଧା ନା ହବ? ନା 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 ମୁଁ ଏକାଉଣ୍ଟ ନମ୍ବର କାହାକୁ ଦିଏନି ମନେ ରଖିଥାଅ। ନାଇଁ ସାର୍ ଆପଣ ଯୋଉ କହୁଛନ୍ତି ତାଙ୍କ ବଟ ସହିତ ଡିଲ୍ ହେଇଥିଲା। ତ ଆଚ୍ଛା ଆପଣଙ୍କୁ ଦେଲେ କଣ ଅସୁବିଧା ହଉଛି? ନା ଆପଣଙ୍କୁ ନା ତାଙ୍କୁ ଦେବେ। ତାହେଲେ ବଟ ହିଁ ଡିଲ୍ କରିଥିଲା ସେଇ କଥାଟା। ବାସ୍। ଆରେ ଆପଣଙ୍କୁ ଭାଇ ଯାହାକୁ ନା ଶୁଣନ୍ତୁ ନା ଆମେ ଚାହୁଁଛୁ ଯେ ଆପଣ କରିଥିଲେ ହଁ ଡକୁମେଣ୍ଟ ଆପଣଙ୍କୁ ଦିଆହବ। ହଁ କିଛି ଅସୁବିଧା ନାହିଁ। ହଁ ଆପଣଙ୍କର ଘର କୋଉ ପାଖରେ ଅଛି ସେଇଟା କୁହନ୍ତୁ? ଆମେ ମୁଁ ଯାଇକି ଆଜ୍ଞା ଦେଇଦବୁ। ଘରେ ରହୁନି ତମକୁ ବାରମ୍ବାର ହୁଁ କହିସାରିଲିଣି ହୁଁ ତଥାପି କାହିଁକି ଶୁଣୁନାହାନ୍ତି? କୋଉଠି ରହୁଛନ୍ତି ଏବେ? ମୁଁ ଭୁବନେଶ୍ୱର ଅଛି। ହୁଁ। ଏକାଉଣ୍ଟ ନମ୍ବର ଆରେ ଭାଇ ସାର୍ଙ୍କର ଆପଣ ବୁଝୁନାହାନ୍ତି କଣ ପାଇଁ କହୁନାହାନ୍ତି? ମୁଁ କିଛି ଜାଣିପାରୁନି ତାଙ୍କ ସାଙ୍ଗରେ ଆପଣ କଥା ହେଇଥିଲେ ନା ସୁନାରାମ କଥା ହେଇଥିଲେ? ହୁଁ। କୁହନ୍ତୁ ଆପଣ କଥା ହେଇଥିଲେ ନା ସୁନାରାମ କଥା ହେଇଥିଲେ? ହୁଁ ଆପଣଙ୍କର ଆକାଉଣ୍ଟ ନମ୍ବର ଦିଅନ୍ତୁ ଆମେ ସେଣ୍ଡ କରିଦବୁ ଡିପୋଜିଟ୍ କରିଦବୁ। ଆଚ୍ଛା ଠିକ ଅଛି। ସାର୍
ହ୍ୟାଲୋ। ଗୋଟେ ମିନିଟ୍ ଲାଇନରେ ରୁହନ୍ତୁ। ଆଜ୍ଞା। ହ୍ୟାଲୋ। ହ୍ୟାଲୋ। ଆଜ୍ଞା କୁହନ୍ତୁ। ସୁନାରାମ ମାରାଣ୍ଡି ସେଠି ଅଛନ୍ତି କି? ସୁନାରାମ ମାର୍ଣ୍ଡି ପଳେଇଛନ୍ତି ସେ ପୋଖରୀ ଆଡେ। ପୋଖରୀ ଆଡେ ପଳେଇଛନ୍ତି? ଆଜ୍ଞା ଝାଡା ପଳେଇଛନ୍ତି। ଆପଣ କିଏ? ତାଙ୍କ ଭାଇ କହୁଥିଲେ। ତାଙ୍କ ସାଙ୍ଗରେ ଟିକେ କଥା ହବାର ଥିଲା। ଆଉ ସିଏ ତ ପଳେଇଗଲାଣି। ତମେ ଗୋଟେ କାମ କରନ୍ତୁ। ଆଜ୍ଞା। ସିଏ ଆସିଲେ ମତେ ଟିକେ ତାଙ୍କ ସାଙ୍ଗରେ କଥା କରାନ୍ତୁ। ତାପରେ ମୁଁ ଆକାଉଣ୍ଟ ନମ୍ବର ଦେବି, ଆପଣ ଟ୍ରାନ୍ସଫର କରିଦେବେ। ଦେଉନାହାନ୍ତି। ଆଜ୍ଞା। ଏବେ ହିଁ ଦଉନ୍ ଟାୱାର ଟିକେ ପ୍ରୋବ୍ଲେମ ନା, ସେ ଆହୁରି କାମକୁ ପଳେଇଯିବେ। କାମ ସେପଟେ ଡିପୋଜିଟ୍ କରିଦବ। ଆଚ୍ଛା। ହ୍ୟାଲୋ। ଆଜ୍ଞା କୁହନ୍ତୁ। 54021 54021 011 011 00 00 26931। 26931 ହଁ 5420 5402 ଆଜ୍ଞା 02 5402 ଓହୋ 02 1011 ଆଜ୍ଞା 00 ଆଜ୍ଞା 26 ଆଜ୍ଞା 931। ଆଜ୍ଞା। କୋଉ ଶୁଣନ୍ତୁ, ବ୍ୟାଙ୍କ? କୋଉ ବ୍ୟାଙ୍କ? ବ୍ୟାଙ୍କ ଅଫ ଇଣ୍ଡିଆ। ବ୍ୟାଙ୍କ ଅଫ ଇଣ୍ଡିଆ। ଆଜ୍ଞା ଆଜ୍ଞା ଶୁଣନ୍ତୁ, ଆଜ୍ଞା ଇଏ ଜିନିଷ ହେଲା ଆଜ୍ଞା ଗଭର୍ଣ୍ଣମେଣ୍ଟ ଜିନିଷ। ଆଜ୍ଞା ବହୁତ ଲୋକଙ୍କର ଏମିତି ବ୍ଲକେଡ ହେଇଛି। ଆଜ୍ଞା ଯେହେତୁ ସେ ଜିନିଷ ସିଏ ଆଉ ପାଇପାରିବେ ନାହିଁ, ସୁବିଧା କିଛି ବି ପାଇପାରିବେନି। ଥରେ ବନ୍ଦ ହେଇଗଲା ମାନେ ଆଜ୍ଞା ସେ ସବୁ ଆଉ ଆକ୍ଟିଭେସନ ହବନି। ଆଜ୍ଞା ବୁଝିପାରିଲେ? ଆଜ୍ଞା। ଯଦି ହବନି ଆପଣ ନିଜେ ଚିନ୍ତା କରନ୍ତୁ। ଯଦି ଆପଣ ଏଇନା 2000 ନା ଟଙ୍କା ଲେଖା ମାସକୁ କମଉଛନ୍ତି, ମୋ କଥା ଆଗେ ଶୁଣନ୍ତୁ। ଆଜ୍ଞା ଯଦି 2000 ଟଙ୍କା ମାସକୁ ଆପଣ ବସିକିରି ପାଉଛନ୍ତି, ଆଜ୍ଞା ତାହେଲେ ବର୍ଷକୁ କେତେ ହଜାର ହେଲା? 2000 ମାନେ 12,000। 12,000। ତାପରେ ମୋଦି ଡିକ୍ଲାର କରିଦେଇଛି ସେଇଟାକୁ 4000 ହେଇଯିବ। ହୁଁ ଏଇ ମାସେ 2 ମାସ ପରେ 4000 ହେଇଯିବ। ଆଜ୍ଞା। ତ ଆପଣଙ୍କର ଯଦି ବ୍ଲକ ହେଇକିରି ପଡିଲା, ଟୋଟାଲ ବନ୍ଦ ହେଇଯିବ, ଆପଣ ଟଙ୍କାଟା ହେଲେ ପାଇପାରିବେ? ବନ୍ଦ ପାଇପାରିବେ ହେଲେ କି? ନାଇଁ ତ। ଯୋଉଟା ବନ୍ଦ ହେଇକି ଅଛି, ସେମାନେ ଆଉ ପାଇପାରିବେ କି? ପାଇପାରିବେନି। ହୁଁ ଯଦି ଆମଠୁ ଯଦି ଆମେ ବର୍ଷକୁ 1,00,000 ଟଙ୍କା ପାଇବା, କି ଆଜ୍ଞା ଗୋଟେ ମାସରେ ବର୍ଷକୁ ଆମେ 10,000 ପାଇବା, ଆଜ୍ଞା କି ଆମର ଯଦି ପେଣ୍ଡିଙ୍ଗ ହେଇକି ପଡିଛି 20,000, ଆଜ୍ଞା ଯଦି ମୋଠୁ ଜଣେ 15,000 ନେଇଯାଏ, ଆଜ୍ଞା କିଛି ବାଧିବ କି ମତେ? ନାଇଁ। ମୁଁ ସେଇଟା ସାରା ଜୀବନ ପାଇପାରିବି। ହୁଁ ଆପଣ ନିଜେ ଚିନ୍ତା କରନ୍ତୁ। ଆଜ୍ଞା। ସାରା ଜୀବନ ମୁଁ IFSC ସେଇଟା କୋଡ୍ ସାର୍, ପାଇପାରିବି। IFSC କୋଡ୍ ଆଉ ଇଏ ନା।
ଦୀପକ ବେହେରା। ହଁ IFC କୋଡ୍ ତ ଜାଣିଥିବେ ସେଠି ଆପଣ ଆଉ। ଦୀପକ ବେହେରା। ଆଜ୍ଞା। IFC କୋଡ୍ ସାର୍ କୋଉଠିକାର? IFC କୋଡ୍ ସେଇ ଆମ ଘସିପୁରା ଘସିପୁରା ବ୍ୟାଙ୍କ। ବ୍ୟାଙ୍କ। ଆଜ୍ଞା। ଗୋଟେ ଜିନିଷ ଯୋଉ ଲୋକମାନେ ଏଥିରେ ଇଚ୍ଛୁକ ନୁହେଁ ନା କହିବେ ଆମେ ଏତେ ପଇସା ଦବୁନି କି କରିବୁନି, ଗୋଟେ ଜିନିଷ ଭାଇ ଦେଖ ଯୋଉମାନେ କାମ କରୁଛନ୍ତି କେହି ବି ବିନା ସ୍ୱାର୍ଥରେ କାମ କରୁନାହାନ୍ତି। ଆଜ୍ଞା। ଆମ ଉପରେ ଯୋଉମାନେ ଅଛନ୍ତି ସେମାନେ କାମ କରିବେ, ସେମାନେ ତାଙ୍କ ହକ୍ ନେବେ। ହୁଁ। ବିନା ସ୍ୱାର୍ଥରେ ତ କୌଣସି କାମ ହଉନି ନା। ଆଜ୍ଞା। ଏଇ ବର୍ତ୍ତମାନ ଆପଣ ଏଇନା ଥରୁଟି ଏତିକି ପଇସା ଦେଇଦେଲେ, ୟା ପରେ 4,000 ଟଙ୍କା ଲେଖା ପ୍ରତ୍ୟେକ 3 ମାସରେ ଥରେ ପାଇବେ। ଆଜ୍ଞା। ସେତେବେଳେ ଗୋଟେ ସତ କଥା କହିବେ ଭାଇ ଆମକୁ ପଚାରିବ କି ଆଉ? ନାଇଁ କୁହନ୍ତୁ ପଚାରିବେ କି? ନାଇଁ। ଏଇ କାମଟା କରିଦେଇଥିଲି ମୋର କି କଣ ସେତେବେଳେ ଭୁଲିଯିବେ। ହୁଁ। ଏଇ ଜିନିଷ ହଉଛି ସେଇଆ। ଆଜ୍ଞା। କାହାକୁ ବାଧ୍ୟତାମୂଳକ ନୁହଁ, ଆଜ୍ଞା। ଯାହାର ଭାଇ ଇଚ୍ଛା ହବ ସିଏ କରିବ। ଆଜ୍ଞା। ନହେଲେ ନାଇଁ, ଜିନିଷ ହଉଛି ଏଇଆ। ଆଜ୍ଞା। ଆଉ ଆପଣ ଯୋଉ କଥା କହିଲେ ଇଏ ମାନେ ଫ୍ରଡ୍ କରିକି ନଉଛନ୍ତି ବୋଲି, ଆଜ୍ଞା। ଫ୍ରଡ୍ କରିକି ଯିଏ ନିଏ ସିଏ ଏମିତି ମାନେ ପ୍ରାଞ୍ଜଳ ଭାବରେ ବୁଝେଇକି ନବନି, ଆଜ୍ଞା। ମିଛ ସତ୍ୟ କହିକି ନବ, ଆଜ୍ଞା। କି ଏମିତି ପଇସା ଆକାଉଣ୍ଟ କୁ ଆସି ସାରିଲା ପରେ ନବନି। ଆଜ୍ଞା। ଡାଇରେକ୍ଟ ସିଏ ଆଗେ ଅଧା ନବ। ଆପଣ ଭଲ ଭାବରେ ଜାଣିଛନ୍ତି, ଶିକ୍ଷିତ ପିଲା ହେଇକିରି ଯୋଉଭଳିଆ କୋଶ୍ଚିନ୍ କରୁଛନ୍ତି କଣ କରାଯିବ ଆଉ। ଆଜ୍ଞା। ଜିନିଷ ହଉଛି ସେଇଆ, ଯିଏ ଠକିକିରି ନେବ ସିଏ ଆଗତୁରିଆ ଆପଣଙ୍କୁ ମାଗିବ ମତେ ଆକାଉଣ୍ଟ ଆଡଭାନ୍ସ ନମ୍ବର ଦିଅ। ସହ ଆଉଥରେ କହୁଛି 540210110026913913। 931 931। ଲାଷ୍ଟ 931। ଆଜ୍ଞା 931। ଆଉ ଥରେ ଦେଖ ମୁଁ ଡାକି ଦଉଛି। ଆଜ୍ଞା। 5402 ଆଜ୍ଞା। 101 ଆଜ୍ଞା। 100 100। ହଁ ଆଜ୍ଞା। 26931। ଆଜ୍ଞା। ଆଉ ଥରେ ଡାକ ଦେଖିଆ। 54021 ହଁ 0100। ନା ଭୁଲ ହେଲା। 5402 ଆଜ୍ଞା। ଦେଖିଲେ ଆଜ୍ଞା। 10 ଆଜ୍ଞା। 11 ଆଜ୍ଞା। 00 ଆଜ୍ଞା। 26 ଆଜ୍ଞା। 931। ଆଜ୍ଞା। ନମ୍ବର ମାରିଦେଲେ ଅଟୋମେଟିକ ବାହାରି ପଡିବ ଦୀପକ ବେହେରା ହେଲା। ଆଜ୍ଞା। ଠିକ ଅଛି, କାହିଁକି ନା ଏଟା ବର୍ତ୍ତମାନ ମୋଦିର ଗୋଟେ ଅଛି ଇଏ ସ୍କିମ୍, ମାନେ ସମସ୍ତଙ୍କର ନୁହଁ କାହା କାହାର ଅଛି। ଆଜ୍ଞା। ତ ସେଇଟା ଡିପୋଜିଟ କରିଦେଲା ମାନେ ଆପଣଙ୍କର 1 ରୁ 10 ତାରିଖ ଭିତରେ ପୁଣି 20,000 ଟଙ୍କା ଆସିବ। ଆଜ୍ଞା। ଆଉ ଯଦି ସେଇ ସମୟରେ ନ ଡିପୋଜିଟ ହେଇପାରେ, ଆଜ୍ଞା। ତାହେଲେ ହୁଏତ ସେଟା ଆଉ କିଛି ଦିନ ଲେଟ୍ ହବ। ଲେଟ୍ ହବ କଣ ସେମିତି କିଛି ଠିକ ନାହିଁ। ଆଜ୍ଞା। କିନ୍ତୁ ଡିପୋଜିଟ କରିବା ସମୟ ଟା ହଉଛି ସବୁଠୁ ଭଲ। ଆଜ୍ଞା। ଆଚ୍ଛା ହଉ ଠିକ ଅଛି। ଠିକ ହଉ। ଆଜ୍ଞା। ସାର୍ ଆପଣଙ୍କୁ ମୁଁ ଟାଇମ ଦେଇଥିଲି 5ଟା, ଆସିକି 4ଟା 15-16 ହେଇଗଲାଣି। ହୁଁ। ଏପର୍ଯ୍ୟନ୍ତ ଟ୍ରାନ୍ସଫର କଲେନି। ହୁଁ। ହ୍ୟାଲୋ। ହଁ। ହଁ କାହିଁକି କଲେନି? ମୁଁ ତ ଦେଇଥିଲି ତାଙ୍କୁ, ଡିପୋଜିଟ କରିଛନ୍ତି ନା ମୁଁ ଜାଣିନି। ଆଉ ଟିକେ କନଫର୍ମ କରନ୍ତୁ। ହୁଁ। ବୁଝିଲେ କି? ହଁ। କନଫର୍ମ ଟିକେ କରିଦିଅନ୍ତୁ, କାହିଁକି ହୁଁ। ନା 6ଟା ବେଳେ ଅଫିସ ବନ୍ଦ ହେଇଯିବ। ହୁଁ କୋଉଠି ଅଫିସ? ଭୁବନେଶ୍ୱର। ଓହୋ ହଉ ଆପଣ ଆସିବେନି କି କାଲି? ନା। ହୁଁ। ହଉ ଠିକ ଅଛି। ଆଚ୍ଛା ତାଙ୍କ ଯାହାକୁ ଡିପୋଜିଟ କରିତେ ଦେଇଥିଲେ, ମାନେ ଆପଣ କିଏ ସୁନାରାମ ମାରଣ୍ଡି ତ? ନା ତାଙ୍କ ଭାଇ। ଆଚ୍ଛା ତାଙ୍କ ସୁନାରାମ ମାରଣ୍ଡି ଯିଏ, ତାଙ୍କ ନମ୍ବର ଅଛି କି? ନା ତାଙ୍କ ନମ୍ବର ଆରେ ଦେଖିଆ ତାଙ୍କ ଭାଇ ତ ତାଙ୍କ ନମ୍ବର ନାହିଁ ତମ ପାଖରେ? ହୁଁ। ଆଚ୍ଛା ତାଙ୍କ ଆଧାରରେ ଯୋଉ ନମ୍ବର ଅଛି, ସେଇ ନମ୍ବର ତ ତାଙ୍କର? ହଁ ହେଇଥିବ। ଆଚ୍ଛା ଠିକ ଅଛି। ହଉ।